ହର ହର ମହାଦେବ। ଆଜି ହେଉଛି ମହାଶିବରାତ୍ରି। ଆଜି ସମସ୍ତେ ଉପବାସ କରନ୍ତି, ଭଗବାନ ଶିବଙ୍କୁ ଆଜି ଆରାଧନା କରନ୍ତି। ତ ସିଏ ହେଉଛନ୍ତି ଦେବଦେବ ମହାଦେବ। ତ ମହାଶିବରାତ୍ରି ସମ୍ପର୍କରେ ଗୋଟେ ଉପାଖ୍ୟାନ ଅଛି, ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେତେବେଳେ ଦେବତାମାନେ ଅମୃତ ପାନ କରିକି ଦେବ ହେଲେ ବା ଦେବତା ହେଲେ ଏବଂ ମହାଦେବ ସେଥିରୁ ନିର୍ଗତ ହୋଇଥିବା ବିଷକୁ ପାନ କରି ସେ ହେଇଗଲେ ମହାଦେବ। ତ ମହାଦେବ ହେଉଛନ୍ତି ଏପରି ଜଣେ ଭଗବାନ, ଯାହା କୌଣସି ଭଗବାନ ଯାହାକୁ ଗ୍ରହଣ କରନ୍ତି ନାହିଁ, ତାହାକୁ ଗ୍ରହଣ କରନ୍ତି ମହାଦେବ। ଯେମିତିକି ଭଗବାନଙ୍କ ପାଖରେ ପୂଜା ପାଉଥିବା ଯେକୌଣସି ଫୁଲ ଆମେ ଦେଖିବା, କେତକୀ ଫୁଲ, ଗୟସ ଫୁଲ, ଦୁଧୁରା ଫୁଲ, ଅରଖ ଫୁଲ, ତ ଏସବୁ କେବଳ ମହାଦେବଙ୍କ ପାଖରେ ଲାଗେ, କାରଣ ସିଏ ହେଉଛନ୍ତି ଏପରି ଜଣେ ଦେବତା ଯାହା ଅନ୍ୟ କେହି ଗ୍ରହଣ କରନ୍ତିନି, ସିଏ ତାକୁ ଗ୍ରହଣ କରିନିଅନ୍ତି। ଏବଂ ଆଜି ଲୋକମାନେ ଉପବାସ କରନ୍ତି, ଭଗବାନଙ୍କୁ ଧ୍ୟାନ କରନ୍ତି। ତ ଉପବାସ ସମ୍ପର୍କରେ ମୁଁ ଗୋଟେ କଥା, ଛୋଟ କଥାଟେ କହିବାକୁ ଚାହୁଁଛି ଯେ ଆଜିର ମଣିଷ ଉପବାସର ଅର୍ଥ ଭାବୁଛି ଯେ ଖାଦ୍ୟ ଗ୍ରହଣ ନ କରିବାକୁ ଉପବାସ ବୋଲି ଭାବେ। ବାସ୍ତବରେ ମୋର ନିଜସ୍ୱ ମତ ହେଉଛି, ଉପବାସର ବାସ୍ତବ ଅର୍ଥ ହେବା ଦରକାର ଯେ ଆମ ଭିତରେ ଥିବା ରାଗ, ହିଂସା, କ୍ରୋଧ, ଅହଙ୍କାର, ଅସୂୟା, ଏ ସବୁଗୁଡ଼ିକ ତ୍ୟାଗ କରିବା। କେବଳ ଗୋଟିଏ ଦିନ ପାଇଁ ନୁହେଁ, ବରଂ ସବୁଦିନ ପାଇଁ ଏଗୁଡ଼ିକ ଯଦି ଆମେ ଉପବାସ କରିବା, ତାହେଲେ ବାସ୍ତବରେ ଏହା ଏକ ସାର୍ଥକ ଉପବାସ ହେବ ବୋଲି ମୋର ମତ। ତେଣୁ ଆପଣମାନଙ୍କର କ'ଣ ମତ, କମେଣ୍ଟ ମାଧ୍ୟମରେ ଜଣାଇବେ। ହର ହର ମହାଦେବ, ଜୟ ଭୋଲେନାଥ।